ଚଣ୍ଡିଖୋଲସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନୂତନ ଆଞ୍ଚଳିକ ପରିବହନ ଅଧିକାରୀ ଭାବରେ ଶିଶିର କୁମାର ସାହୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ସାହୁ ଆଜି ଚଣ୍ଡିଖୋଲସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚିଲା ପରେ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂର୍ବରୁ ଶ୍ରୀ ସାହୁ ଫୁଲବାଣୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦକ୍ଷତାର ସହ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସମସ୍ତ ଗାଡ଼ି ମାଲିକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା, ସଡ଼କ ସୁରକ୍ଷା, ଚଣ୍ଡିଖୋଲ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଆଣିବା, ଦୁର୍ଘଟଣା ହ୍ରାସ ଦିଗରେ ପଦକ୍ଷେପ ନେବା, ବେଆଇନ ପାର୍କିଂ ବନ୍ଦ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ଚାଳକମାନଙ୍କୁ ସଚେତନ କରାଇବା, ଓଭରଲୋଡିଂ ଉପରେ କଡ଼ା ଦୃଷ୍ଟି ଦେବା, ଦୁର୍ଘଟଣାସ୍ଥଳ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ଏହାର ନିରାକରଣ ନିମନ୍ତେ ପଦକ୍ଷେପ ନେବା, ବିଶେଷ କରି ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ପ୍ରାଥମିକତା ଦିଆଯିବ ବୋଲି ଶ୍ରୀ ସାହୁ କହିଥିଲେ। ମୁଁ ଶିଶିର କୁମାର ସାହୁ, ଆର୍ ଟି ଓ। ବର୍ତ୍ତମାନ ଚଣ୍ଡିଖୋଲରେ ଜଏନ୍ କଲି। ଆଗରୁ ଫୁଲବାଣୀରେ ଆର୍ ଟି ଓ ଭାବରେ କାମ କରୁଥିଲି ଦୀର୍ଘ 3 ବର୍ଷ ଧରି। ଆପଣ ଆଞ୍ଚଳିକ ପରିବହନ ଅଧିକାରୀ ଭାବରେ ବଡ଼ଚଣା ଚଣ୍ଡିଖୋଲ କାର୍ଯ୍ୟାଳୟ ଯୋଗ ଦେଲା ପରେ ଆପଣ କେଉଁ କାର୍ଯ୍ୟ ଉପରେ ପ୍ରଥମ ପ୍ରାଥମିକତା ଦେବେ? ସରକାରଙ୍କର ଦିଆଯାଇଥିବା ଧାର୍ଯ୍ୟ ଯେଉଁ ଟିକସ ଆଦାୟ କରିବାକୁ ଧାର୍ଯ୍ୟ ଦିଆଯାଇଛି ଟାର୍ଗେଟ୍, ତାକୁ ଚେଷ୍ଟା କରିବା କେମିତି ପୁରା କରିବାକୁ। ତା ସହିତ ଚେଷ୍ଟା କରିବା କେମିତି ଆମ ରିଜିଅନରେ, ଯାଜପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣା, ମୃତାହତ ଏସବୁ କମ୍ କରିବାକୁ ଚେଷ୍ଟା କରିବା। ଏଇ ଯେଉଁ ପାର୍କିଂ ଫାର୍କିଂ ହେଉଛି, ଲୋକଙ୍କ ଅସୁବିଧା ହେଉଛି, ତା ଉପରେ ଆପଣ କ'ଣ ଗୁରୁତ୍ୱ ଦେବେ? ପାର୍କିଂ ବି ଗୋଟା କାରଣ। ରାସ୍ତା କଡ଼ ପାର୍କିଂ ଦୁର୍ଘଟଣା ଗୋଟେ କାରଣ। ତେଣୁ ସେଇଟାକୁ ବି ଆମେ ଚେଷ୍ଟା କରିବୁ ଯେମିତି ରାସ୍ତାରୁ କୌଣସି ହେଭି ଭେହିକିଲ୍ ପାର୍କିଂ କରିବେ ନାହିଁ। ସେ ଉପରେ ଆମେ ଚେଷ୍ଟା କରିବୁ, ପାର୍କିଂ ବି ହଟେଇବୁ। ନୋ ଫ୍ୟାଟାଲିଟି ଉପରେ ଆପଣ ନିଷ୍ଠା, ପ୍ରତିବଦ୍ଧତା ସହ କାର୍ଯ୍ୟ କରିବେ କି? କହିଲି, ଆଗରୁ କହିଲି ଯେ ଚେଷ୍ଟା କରିବୁ ଦୁର୍ଘଟଣା, ମୃତାହତ କେମିତି କମ୍ କରିବ, ସଡ଼କ ସୁରକ୍ଷା ନିୟମ କେମିତି ଲୋକମାନେ ମାନିବେ, ଲୋକଙ୍କୁ କିଭଳି ଆୱାରନେସ୍ କରାଯିବ, ସେ ସେ ବିଷୟରେ ବି ଆମେ ଦୃଷ୍ଟି ଦେବୁ। ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି, ଚଣ୍ଡିଖୋଲ ଅଞ୍ଚଳରେ ଗାଡ଼ି ଗୁଡ଼ିକ ଅଧିକ ସ୍ପିଡ଼ରେ ଯାଉଛି, ଓଭରଲୋଡ଼ ହେଇଯାଉଛି। ତାପରେ ଆପଣ କ'ଣ ଗୁରୁତ୍ୱ ଦେବେ? ଏ ଯେଉଁ ସ୍ପିଡ଼, ଦ୍ରୁତ ବେଗରେ ଯାଉ, ସେଥିପାଇଁ ଆମର ହାଇୱେ ଇଣ୍ଟରସେପ୍ଟର ଗାଡ଼ି ଗୋଟେ ଅଛି। ସେଇଟା ବାରମ୍ବାର ସେଥିରେ ଚେକ୍ କରାହେଉଛି। ଯେଉଁ ଗାଡ଼ି ଗୁଡ଼ା ଦ୍ରୁତ ଗତିରେ ଯାଉଛନ୍ତି, ସେ ଗାଡ଼ିକି ଫାଇନ୍ କରାହେଉଛି। ଆଉ ଓଭରଲୋଡ଼ିଂ ଉପରେ ବି ଆମେ ଆମର ଏନଫୋର୍ସମେଣ୍ଟ ଟିମ୍ ଦେଖୁଛନ୍ତି, କେସ୍ ବି କରାହେଉଛି। ଆହୁରି ବି ତା ପ୍ରତି ଆମେ ଯତ୍ନବାନ ହେବୁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।